ମୋତେ ନା ଏଇ କାମଟା କରିବାକୁ ଭାରି କଷ୍ଟ ଲାଗେ। କାହିଁକି କହିଲେ ମାନେ ଘର ସାରା ଦିନ ଯାକର କାମ କରୁଥିବି କିଛି ଜଣା ପଡ଼ିବନି, କିନ୍ତୁ ଦୋକାନ ସଜଡ଼ା ସଜଡ଼ି କରିବା ମୋତେ ଭାରି କଷ୍ଟ ଲାଗେ। ଯେହେତୁ ଦୋକାନୀ ବାବୁ ରହୁନାହାନ୍ତି ଆଉ କ'ଣ କରିବି, ଦୋକାନରେ ସେ ଭାଇ ଆସିକି ଆମର ସଉଦା ସବୁ ଦେଇ ଦେଇଥିଲେ, କୁରକୁରି ବିସ୍କିଟ୍ ମିକ୍ସଚର ଏଗୁଡ଼ା ସବୁ ଦେଇ ଦେଇଥିଲେ। ଆଉ ମୁଁ ଏଇଠି ମୋର ସବୁ ସଜଡ଼ା ସଜଡ଼ି କରି ରଖୁଛି। ଆଉ ଦୋକାନରେ ବସିବି ସଉଦାପତ୍ର ସବୁ ଦେବି, କିନ୍ତୁ ମୋତେ ସଜାଡ଼ିକି ରଖିବାକୁ ଭାରି କଷ୍ଟ ଲାଗେ। କାହିଁକି କେଜାଣି ଏମିତି ଲାଗେ, ଭାରି ବିରକ୍ତ ଲାଗେ। ପୁଣି ସେ ଥାକ ସବୁ ଝାଡ଼େ, ପୁଣି ଜିନିଷ ନେଇକି ସଜାଡ଼େ, ଏଇଠି ଭାରି କଷ୍ଟ ଲାଗେ। ଏଠି ମୁଁ ମୋର ସବୁ ସଜଡ଼ା ସଜଡ଼ି କରିଦେଉଛି। ଯେହେତୁ ସେ ଭାଇ ଦେଇକି ଯାଇଥିଲେ ଆଉ ସେମିତି ତ ରହିବନି, ପ୍ୟାକ୍ ହେଇକି ସେମିତି ରହିବନି, ବାବୁ ତ ନାହାନ୍ତି ଆଉ କରିବା ମୋତେ ହିଁ ପଡ଼ିବ। ସେଥିଲାଗି କଷ୍ଟମଷ୍ଟେ ତାକୁ ନେଉଛି, ସବୁ ପେଟି ଫେଟି ସବୁ ଉଠେଇକି ନେବି, ବିସ୍କେଟ୍ ମିକ୍ସଚର ଏଗୁଡ଼ା ସବୁ ଆସିଛି, ଏଗୁଡ଼ା ସବୁ ଉଠେଇକି ନେବି। ପେଟିଟା ଟେକିକି ନେଲା ବେଳକୁ ବିସ୍କେଟ୍ ପେଟିଟା କିନ୍ତୁ ମୋତେ ଭାରି କଷ୍ଟ ଲାଗେ ଦୋକାନ ଭିତରେ ସଜଡ଼ା ସଜଡ଼ି କରିବାକୁ। ସେଇ ପେଟି ଉଠି କରି ନେଇକି ସେଗୁଡ଼ା ସବୁ ଥୁଆଥୁଇ କରିଦେବି। ତାପରେ ନହେଲେ ବାବୁ ଆସିଲା ବେଳକୁ ରାତି ନା, ଆଉ ଗୋଟେ ଇଏ ଲାଗିବ, ନିଜକୁ ବେପାର ବି ହେବ। ଆଉ ସେଥିଲାଗି ଏଗୁଡ଼ା ସବୁ ଥୋଇଛି, ମିକ୍ସଚର ବିସ୍କେଟ୍ ହେରିକା ସବୁ ଥୋଇଛି, ଆକୁ ପଛରେ ସଜାଡ଼ିବି ଆଉ। ଯାହା ଯେମିତି କରି ସବୁ ସଜଡ଼ା ସଜଡ଼ି କରି ଥୋଇଦେବି ଆଉ।